जय श्री साई। अनंत आकाश परी साई कथा, आखि न पाइला सागर परी साई कथा, साई कथा साई दर्शन एसबुक आपण मनरे अवतरण करेबारे साहाज्य करिबा पई आमर कार्यक्रम साई चिंतन। आध्यात्मिक मार्गरे निम्न स्तररु उच्च स्तरकु जीवा ही उत्तरण। भगवत कृपा थिले गुरु मिलन्ते, सद्गुरु मिलन्ते, आउ निज भितरे लुक्कायित हितिबा आध्यात्मिक सत्तार परिप्रकाश हुए। मन भितरर से सिंदुकु खोलिबारे साहाज्य करिबा पई साई दरबार। जय श्री साई। श्रद्धा और सबरी दुईटी शब्द, किंतु आज सारा विश्वर अगणित साई भक्त मानी यह पवित्र मंत्र रे परिणत होषय आलोचना आज करवा आलोचना पर आम गहटे अच्छा प्रोफेसर राजकिशोर षडंगी जनाशुना साई भक्त, श्रीयुक्त किशोर शतपथी वरिष्ठ सांबादिक एवं अध्यापक तथा साई भक्त श्री शिव शिवप्रसाद खुंटिया। आपण मानक समस्त कार्यक्रम को स्वागत करुचे। प्रथम आलोचना आरंभ करवा प्रोफेसर राजकिशोर षडंगी ठार्। श्रीयुक्त षडंगी, आपण बाबा मंदिर को जाइए, जिते मंदिर बाबा विग्रह मंदिर केन्द्रस्थल गर्भगृह विराजमान कर विग्रह दुई पार्श्व दुईट शब्द लेखाही देखा मिल श्रद्धा एवं सबुरी। ये दुईट शब्दर तात्पर्य कौन? आपण मैंने साहित्य अध्ययन करती बाबा जोड़िए मंत्र था श्रद्धा एवं सबुरी, जार जा सबु साई मंदिर गात्र लिपिबद्ध एवं सबु साई भक्त सबु मंदिर प्रांगण में श्रद्धा सबुरी। श्रद्धा सबुरी अर्थ को जदि गभीर भाव अनुधान करा जाए या दुईटी नीति ग्रहण करा पड़ो। गोटे है आब्सोल्यूट फेथ एंड बिलीव, जहाँ एक दृढ़ चट्टाण हवा दरकार, एवं यदि दृढ़ चट्टाण रखिले मानते भगवान को जहाँ भगवान कहले एक कॉन्शियसनेस, ये कॉन्शियसनेस को जानापे जो दृढ़ चट्टाण आवश्यक श्रद्धा हूँ सही पथ। एवं आत्मज्ञान पाइबापी मैं जानापी आपण को अपेक्षा करा पड़ो, यहाँ समय तेणु निष्ठा सहित आपण को जदि समय को नहीं गति करा पड़ो ताल आम किसी समय अतिवाहित होगापर आम जीवन में आम निश्चित भाव से आत्मज्ञान को उपलब्धि करकट को आसुवा भक्त मान श्री साइबाबा ये दुईटी कथा आशा करुले श्रद्धा एवं सबुरी, मैं से कहते सबर रख धैर्य रख एवं भगवान श्रद्धा रख। श्रीयुक्त शतपथी पाखु जावा श्री साइबाबा निज गुरु उदाहरण दे एक कहते साधारण भक्त टे कि श्रद्धा एवं धैर्य धारण करने कथा जीवन रे ये दुटा भारी सहज लगे श्रद्धा सबुरी धैर्य भल पाइबा और धैर्य रखा ये दुटा कहवा को भारी सहज किंतु करवा भारी कष्ट। समस्त की भल पाइबा संभव नुहे कि धैर्य रखा भी संभव नुहे एवं ताप साधना दरकार। अहंकार जिते बड़े मन भितर आसे जो व्यक्ति मन अहंकार आसो ता भितर भल पाइबा रही कि धैर्य भी रही। अहंकार कहीं आसे अहंकार तीनोटी कारण जो आसी था। प्रथमटी हूँ जे ज्ञानपी व्यक्ति भितर अहंकार आसे जदि ताक प्रचुर पैसा था भितर अहंकार आसे। तृतीयटी हूँ जब से उच्च वंशज होता है ता भितर अहंकार आसे ये मु ब्राह्मण कि मु साधु मु संत। आप ज्ञान एवं धन ये अहंकारटा क्षणिक हो पाए कितु वंशज जो अहंकार से अहंकार भारी तीव्र भारी कठोर से अहंकार से जीवा ये सहज नुहे। एवं बाबा से आप लक्ष्य करेंगे साई सच्चोतर बाबा केवे कही ना जे मु कौठू आसी कारण से मु कौठ आसी कहले से अहंकार हुए तो नई पारे कि जो मानक से वंशर आसी हेब से भितर अहंकार आसो तेणु मूलर से अहंकार को काटिद। अहंकार रे भल पाई हेन जदि व्यक्ति भितर रहा अहंकार तेज सी आज भल पाइबा जापरि कि ताकू भी किए भल पाइबे तेणु धैर्य धरिया को धैर्य धरिया को ये तीनोटी जिनस जो अहंकार रही ज्ञान धन एवं वंश ये तीनोटी जो जाक जदि आम
ପରିତ୍ୟାଗ କରିପାରିବା ତାହେଲେ ଆମ ଭିତରେ ଧୈର୍ଯ୍ୟ ବି ଆସିବ, ଭଲ ପାଇବା ବି ଆସିବ। ଗୋଟିଏ କଥା କୁହାଯାଏ ଯେ ଶ୍ରଦ୍ଧାବାନ ଲଭ ଏତେ ଜ୍ଞାନ, ଶ୍ରଦ୍ଧା ଦ୍ୱାରା ଜ୍ଞାନ ଲାଭ ହୁଏ। ସେ ସାଇବାବା ଯେହେତୁ ତାଙ୍କର ଭକ୍ତମାନଙ୍କର ଶୀଘ୍ର ଶୀଘ୍ର ଉନ୍ନତି, ଭକ୍ତମାନେ କିଭଳି ଆତ୍ମୋନ୍ନତି କରନ୍ତୁ ଏବଂ ଆତ୍ମ ସାକ୍ଷାତକାର ଲାଭ କରନ୍ତୁ, ସେମାନଙ୍କ ଭିତରୁ କେଉଁ ଗୁଣଗୁଡ଼ାକ ପରିହାର ହୋଇଯାଉ ଏବଂ ସେମାନେ ଜୀବନର ଯାହା ପ୍ରକୃତ ଧ୍ୟେୟ ମୋକ୍ଷ ହାସଲ କରନ୍ତୁ, ଏହା ବାବାଙ୍କର ଆନ୍ତରିକ ଇଚ୍ଛା ଥିଲା। ସେଇଥିପାଇଁ ସେ ଶ୍ରଦ୍ଧା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଏ ସମ୍ପର୍କରେ କ'ଣ କହିବେ? ଶ୍ରଦ୍ଧାର ଅର୍ଥ ବିଶେଷ ମାନେ କିଭଳି ଶ୍ରଦ୍ଧା ବାବା ତାଙ୍କର ଭକ୍ତମାନଙ୍କଠାରୁ ଆଶା କରୁଥିଲେ? ବେସିକାଲି ମୁଁ ଜଣେ ଶିକ୍ଷକ, ପିଲା ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ମୋ ଲକ୍ଷ୍ୟ ମୁଁ ଯାହା ଲକ୍ଷ୍ୟ କରିଛି 34 ବର୍ଷ ହେଲା ଅଧ୍ୟାପନାରେ, ଯେଉଁ ପିଲାଙ୍କର ତାଙ୍କ ଶିକ୍ଷକଙ୍କ ଉପରେ ଶ୍ରଦ୍ଧା ଅଛି, ସେମାନଙ୍କର ଅବଜର୍ଭିଂ ପାୱାର, ବୁଝିବା ଶକ୍ତି, ଗ୍ରହଣ କରିବାର ଶକ୍ତି ଅନ୍ୟମାନଙ୍କ ତୁଳନାରେ ଅଧିକା। ତେଣୁ ସେହି ପରିପ୍ରେକ୍ଷୀରେ ମନ ଲଗେଇକି ଶ୍ରଦ୍ଧାର ସହିତ ଯିଏ ପାଠଟା ପଢ଼େ ସେ ତାକୁ ଆୟତ୍ତ କରିପାରେ ଭଲ ଭାବରେ। ତାପରେ ଶିକ୍ଷକଙ୍କ ଉପରେ ତାର ଶ୍ରଦ୍ଧା ଥିବା, ବିଶ୍ୱାସ ଥିବାର, ବିଶ୍ୱାସ ସାର୍ ଠିକ କହୁଛନ୍ତି, ସାର୍ ଠିକ ପଢ଼ାଉଛନ୍ତି, ସାର୍ ଆମର ଭଲ, ମୋଟାମୋଟି କହିବାକୁ ଗଲେ ସାର୍ ଭଲ, ସାର୍ ଭଲ ପଢ଼ାନ୍ତି। ପ୍ରକୃତରେ ସାର୍ କ'ଣ ପଢ଼ାନ୍ତି ଗଡ୍ ନୋଜ୍, କିନ୍ତୁ ତାର ଯଦି ତାର ନିଜର ଆତ୍ମବିଶ୍ୱାସ ତାକୁ ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଦୁଇଟା ବଡ଼ ସରଳ କଥା ଯେମିତି ଭାଇନା କହିଲେ, ଶ୍ରଦ୍ଧା ଆଉ ସବୁରି, ସବୁରି ହେଉଛି ପେସେନ୍ସ। କୌଣସି ଜିନିଷକୁ ଆମେ ଯଦି ପାଇବା ପାଇଁ ଚାହୁଁ ସେ ଜିନିଷ ପ୍ରତି ଆମର ଶ୍ରଦ୍ଧା, ପ୍ରଥମ ହେଉଛି ଶ୍ରଦ୍ଧା ଥିବା ଦରକାର ଏବଂ ଧୈର୍ଯ୍ୟ ଟିକେ ଧୈର୍ଯ୍ୟ। ନାଇଁ, ଏଇ ଯେଉଁ ଶ୍ରଦ୍ଧା ଭିତରେ ବି ତଫାତ୍ ବି ରହିଛି। ଦେଖନ୍ତୁ, ମା କିମ୍ବା ବାପ ପିଲାକୁ ଭଲ ପାଇବା ଏବଂ ପୁଅ ବା ଝିଅ ବାପ ମାଆଙ୍କୁ ଭଲ ପାଇବା, ଏ ଦୁଇଟା ଏଇଠି ବି ଭଲ ପାଇବା ଶ୍ରଦ୍ଧା। ଶ୍ରଦ୍ଧାର ସହିତ ଏଠି ମା ବାପ ତାର ସନ୍ତାନକୁ ବି ଭଲ ପାଉଛି, ଶ୍ରଦ୍ଧା ରହିଛି ସେମାନଙ୍କର। ଏଠି ପୁଅ ଏବଂ ଝିଅ ବାପ ମାଆଙ୍କୁ ଭଲ ପାଇବା, ସେଠି ବି ଶ୍ରଦ୍ଧା ରହିଛି। କିନ୍ତୁ ଧୈର୍ଯ୍ୟ ଏଠି କାମ କରେ। ଯେତେବେଳେ ବାପ ମାଆ ନିଜ ସନ୍ତାନର କାର୍ଯ୍ୟ କରନ୍ତି, ସେ ଯେତେ ଦୁଷ୍ଟ ହେଲେ ବି ସୁଦ୍ଧା ସେଠି ଧୈର୍ଯ୍ୟହରା ହୋଇପଡ଼ନ୍ତିନି। ଯଦି ଧୈର୍ଯ୍ୟହରା ହୋଇପଡ଼ନ୍ତି ତାହେଲେ ସନ୍ତାନ କୁମାର୍ଗକୁ ଚାଲିଯାଏ। ସେଥିପାଇଁ ବାବାଙ୍କର ଏଇ ଯେଉଁ ଶ୍ରଦ୍ଧା ସବୁରେ କହିବା ପଛରେ ଏକ ବ୍ୟାପକ କାରଣ ରହିଛି, କାରଣ ବାବା ଯାହା କିଛି କରିଛନ୍ତି ସବୁ ପ୍ରତୀକାତ୍ମକରେ କରିଛନ୍ତି, ତୁମେ ସେଥିରୁ ଯାହାଟା ବୁଝିବ। କିନ୍ତୁ ସନ୍ତାନ ଯେତେବେଳେ ଗୀତାରେ ଏ କଥା କହିଛନ୍ତି ଯେ ତୁମେ ଶ୍ରଦ୍ଧାର ସହିତ ମୋତେ ପତ୍ରଟିଏ, ଫୁଲଟିଏ, ଫଳ ବା ଜଳ ଯାହା କିଛି ଅର୍ପଣ କର ମୁଁ ତାକୁ ଗ୍ରହଣ କରେ, ଶ୍ରଦ୍ଧାର ସହିତ ସେ କହିଛନ୍ତି। ଆମେ ସାଇବାବାଙ୍କର ଫଟୋ କିମ୍ବା ମୂର୍ତ୍ତି ପୂଜା କରୁଛୁ କିମ୍ବା ଯେକୌଣସି ଠାକୁରଙ୍କର ଯିଏ ବିଗ୍ରହ, ଯେକୌଣସି ପଥରର ହଉ, ପିତ୍ତଳର ହଉ ବା ଫଟୋ ଚିତ୍ରଟି ହଉ ପୂଜା କରୁଛୁ, କିନ୍ତୁ ତାଙ୍କୁ ସାକ୍ଷାତ ବ୍ରହ୍ମସ୍ୱରୂପରେ ବା ଦେବ ସ୍ୱରୂପରେ ପୂଜା କରିବା ଶ୍ରଦ୍ଧାର ସହିତ ଯାହା ଆମେ ଅର୍ପଣ କରୁଛୁ ଠାକୁର ଘରେ, ତାକୁ ହୃଦୟର ଆନ୍ତରିକତାର କେବଳ ଔପଚାରିକତା ମାତ୍ରକେ ବିଧି ସହକାରେ ବା ଶାରୀରିକ ପରିଶ୍ରମ ଭିତରେ ତାକୁ ସୀମିତ ରଖି ପୂଜା ନକର। ଯାହା କରୁଛ ତାକୁ ମୁଁ ଯେମିତି ପାଇବି, ମୁଁ ପାଉଛି ବୋଲି ମନେ କର। ଏହାର ପ୍ରମାଣ ବି ସେ ଦେଇଛନ୍ତି, ସେ କହୁଛନ୍ତି ଫଟୋ ଦ୍ୱାରା ପୂଜା କରିବାଟା ମଧ୍ୟ ସେ ପାଇଛନ୍ତି, ତାର ପ୍ରମାଣଟା ସେ ଦେଇଛନ୍ତି। ତ ଏଇ ଶ୍ରଦ୍ଧାଟା ସେ ଆଶା କରୁଛନ୍ତି। ଆମେ ଯେତେବେଳେ ପୂଜା କରୁଛୁ ତାଙ୍କୁ ସାକ୍ଷାତ ଉପସ୍ଥିତ ତାଙ୍କର ଅନୁଭବ କରି ଏଇ ଶ୍ରଦ୍ଧାଟା। ଏଇ ସଂକ୍ରାନ୍ତରେ ଗୋଟେ ବଢ଼ିଆ ଷ୍ଟୋରିଟିଏ କହୁଛି, ରାମକୃଷ୍ଣ ପରମହଂସଙ୍କର ଗସ୍ପେଲ ସବୁ ରାମକୃଷ୍ଣ, ଯେଉଁ ମୁଁ ପ୍ରଥମେ କହିଲି ଫେଥ୍ ଆଣ୍ଡ ବିଲିଭ୍ ବା ଦୃଢ଼ ଚଟାଣ ଦରକାର। ମନେ କରନ୍ତୁ ଗୋଟେ ପୋଖରୀ ଅଛି, ପୋଖରୀରେ ମାଛ ଅଛନ୍ତି କି ନାହିଁ ଆମେ କ'ଣ ଜାଣିଛେ? କିନ୍ତୁ ଯେତେବେଳେ ଆମେ ଗୋଟେ ଲୋକ ବଂଶୀ ପକେଇ କିଛି ସମୟ ଅପେକ୍ଷା କଲା ଏବଂ ଦେଖିଲା ଗୋଟେ ମାଛ ଧରୁଛି, ତାହେଲେ କ'ଣ ତାର ଫେଥ୍ ବିଲିଭ୍ଟା ଗୋଟେ ରେଜଲ୍ଟ ଦେଲା। ତେଣୁ ଏଠି ବାବା ଶ୍ରଦ୍ଧା ସବୁଠି କହିବାର ଅର୍ଥ ହେଉଛି ଦୃଢ଼ ନିଷ୍ଠା। ଦୃଢ଼ ନିଷ୍ଠା କିପରି ହେବ? ଯେଉଁ ସମୟରେ ଆପଣ ଆପଣଙ୍କର ଇପ୍ସିତ ଦେବ ଦେବ ଦେବତା ବା ଗୁରୁ ଯାହାଙ୍କ ଉପରେ ଆପଣ ପ୍ରକାରର ବିଶ୍ୱାସ, ଅଟଳ ନିଷ୍ଠା, ଆଉ ଗୋଟେ ହେଉଛି ଧୈର୍ଯ୍ୟ। ବାବା ତାଙ୍କ ନିଜ କଥାରେ ବି କହିଛନ୍ତି ଯେ ତାଙ୍କ ଗୁରୁ ତାଙ୍କୁ ଯେତେବେଳେ ଦୁଇ ପଇସା ଦକ୍ଷିଣା ମାଗିଲେ, ସେ ଦୁଇ ପଇସା କହୁଛନ୍ତି ସେ ଶ୍ରଦ୍ଧା ଏବଂ ସବୁରି, ତାଙ୍କୁ ଓଲଟା ଝୁଲେଇ ଦେଲେ ଏବଂ ପଚାରିଲେ କେମିତି ଲାଗୁଥିଲା ସେ ବହୁତ କଷ୍ଟକର ପରିସ୍ଥିତିରେ ଥିଲେ, ତଥାପି ସେ କହିଲେ ନା ମୁଁ ବହୁତ ପରମ ଆନନ୍ଦ ବହୁତ ଲାଭ କରୁଥିଲି।
ତ ସେ ତାଙ୍କ ସବୁ ଭକ୍ତମାନଙ୍କଠୁ ସେଇଟା ଚାହାନ୍ତି। ତ ଗୋଟେ ହେଲା ଶ୍ରଦ୍ଧା କଥାଟା, ଦ୍ୱିତୀୟ ଧୈର୍ଯ୍ୟ କଥାଟା କହୁଛନ୍ତି। ଅନେକ ସମୟରେ ଦେଖାଯାଏ ଯେ ସାଧାରଣ ଲୋକମାନେ ଛୋଟ ଛୋଟ ଘଟଣାଗୁଡ଼ାକ ମଧ୍ୟ ସେମାନେ ଧୈର୍ଯ୍ୟହରା ହୋଇପଡ଼ନ୍ତି। ଆମମାନଙ୍କ ଭିତରୁ ଅଧିକାଂଶଙ୍କର ସାଧାରଣ ଜୀବନରେ ଧୈର୍ଯ୍ୟ ନଥାଏ। ସାମାନ୍ୟ ଗୋଟେ କିଛି ସମସ୍ୟା ଆସିଲେ ଆମମାନେ ଭାଙ୍ଗି ପଡ଼ୁ ଦୁଃଖରେ। କିନ୍ତୁ ଯେଉଁମାନେ ମହାପୁରୁଷମାନେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମଧ୍ୟ ଏଇଟା କହିଛନ୍ତି ଯେ ଇଭେନ୍ ଦିସ୍ ୱିଲ୍ ପାସ୍, ଏ ସମୟଟା ମଧ୍ୟ ଚାଲିଯିବ। ଜୀବନରେ ଯେତେ ଭଲ ସମୟ ରହେ ନାହିଁ କିମ୍ବା ଗୋଟେ ଖରାପ ପ୍ରତିକୂଳ ସମୟ ଆସିଥିଲେ ମଧ୍ୟ ସେଟା ବି ରହେନି, କିଛି ସମୟ ପରେ ସେଟା ଚାଲିଯାଏ। ଏ ବିଶ୍ୱ ହେଉଛି ଗୋଟେ ପରିବର୍ତ୍ତନଶୀଳ, ତେଣୁ ୟାକୁ ଉପଲବ୍ଧି କରିବା ଦରକାର, ୟାକୁ ହୃଦବୋଧ କରିବା ଦରକାର, କରିକି ଆମେ ଧୈର୍ଯ୍ୟ ଧାରଣ କରିବା ଦରକାର। ଶ୍ରୀଯୁକ୍ତ ଶତପଥୀ ସମ୍ପର୍କରେ କ'ଣ କହିବେ? ଦେଖନ୍ତୁ, ଯେଉଁ ଦୁଃଖ ଏବଂ ସୁଖ, ସୁଖ ଏବଂ ଦୁଃଖ, ଏ ଦୁଇଟା ଜିନିଷ, ଦୁଃଖରେ ବି ସୁଖ ଥାଏ, ସୁଖରେ ବି ଦୁଃଖ ଥାଏ। ଯେତେବେଳେ ଆପଣଙ୍କର ଦୁଃଖ ପଡ଼ି, ସେଇ ଶ୍ରଦ୍ଧା ସବୁରିକି ପୁଣି ମୁଁ ଆସୁଛି ସେଇଥିପାଇଁ, ଯେ ଯେତେବେଳେ ଦୁଃଖ ବି ଆପଣଙ୍କର ପଡ଼ିଛି ସେ ବେଶୀ ଦିନ ବି ରହିବନି। ଯେଉଁ ଦୁଃଖଟା ଆସିଛି ଆପଣ ତାକୁ ଗ୍ରହଣ କରିନିଅନ୍ତୁ, ଆଦରର ସହିତ ସେ ଦୁଃଖକୁ ବ୍ୟାପକ ଗ୍ରହଣ କରନ୍ତୁ। ସୁଦାମା ଆଦରର ସହିତ ତାଙ୍କର ଦୁଃଖକୁ ଗ୍ରହଣ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଧୈର୍ଯ୍ୟ ଧରିଥିଲେ ଏବଂ ଆଦରର ସହିତ ଦୁଃଖକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବହୁତ ପ୍ରାଚୁର୍ଯ୍ୟ ଆସିଲା ଏବଂ ସେ ପ୍ରାଚୁର୍ଯ୍ୟ ଉଭୟ ଆଧ୍ୟାତ୍ମିକ ଜ୍ଞାନରେ ବି ହେଲା ଏବଂ ମ୍ୟାଟେରିଆଲି ବି ସେ ବି ବାସ୍ତୁବାଦୀ ଦୁନିଆରେ ବି ସେ ବି ଆନନ୍ଦରେ ରହିଲେ। ଦୁର୍ଯ୍ୟୋଧନ ତା'ର ପ୍ରଥମରେ ବହୁତ ସୁଖ ବି ଆସିଥିଲା, ତାପରେ ଦୁଃଖ ବି ଆସିଲା। ସେ ଦୁଃଖଟାକୁ ବି ଭଲ ପାଏ, ସୁଖଟାକୁ ବି ସେତେବେଳେ ସେ ଭଲ ପାଇଛି, ରାଜା ହେଇଛି, ପାଣ୍ଡବମାନଙ୍କୁ ହଇରାଣ କରୁଛି, ହେଲା ଯେତେବେଳେ ତା'ର ଦୁଃଖ ଆସିଛି ତାକୁ ବି ସେ ଗୌରବର ସହିତ ତା'ର ମୃତ୍ୟୁକୁ ବି ସେ ନେଉଛି। ତେଣୁ କେଉଁଥିରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ କି କେଉଁଥିରେ ଅଧିକ ଆନନ୍ଦିତ ହେଇଯିବା ଉଚିତ ନୁହେଁ। ସେଇଥିପାଇଁ ବାବା କହିଛନ୍ତି ଧୈର୍ଯ୍ୟ ହେଉଛି ଗୁଣର ଭଣ୍ଡାର ଏବଂ ଉତ୍ତମ ବିଚାରର ଜନନୀ ଅଟେ। ମାନେ ଯଦି ଧୈର୍ଯ୍ୟ ଧାରଣ କରିବା ଦ୍ୱାରା ପରେ ଭଲ ଭାବନାଟା ଆସେ। ଏବଂ ସାଇ ଭକ୍ତମାନଙ୍କ କ୍ଷେତ୍ରରେ ଦେଖାଯାଇଛି, ଯେଉଁମାନେ ସାଇବାବାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କ ଭିତରେ ଧୈର୍ଯ୍ୟର ବିକାଶ ଘଟିଛି। ଶ୍ରୀଯୁକ୍ତ ଖୁଣ୍ଟି ଆପଣ କ'ଣ କହିବେ ସେମାନେ? ସେଇଥିପାଇଁ ବାବା ଯୋଡ଼ିଏ କଥା, ଟୋଟାଲ୍ ଫିଲୋସଫି ବାବାଙ୍କ ଠାରୁ ସମଗ୍ର ଦର୍ଶନଟାକୁ ଯୋଡ଼ିଏ ଶବ୍ଦରେ ସେ କଣ୍ଡେନ୍ସ କରିଦେଲେ, ଶ୍ରଦ୍ଧା ଏବଂ ସବୁରି। ଆଉ ଇଣ୍ଡାଇରେକ୍ଟଲି ଗୋଟେ କଥା କହିଲେ, ଆକୁ ଆଚରଣରେ ଆଣ, ଆକୁ ଥିଓରି କରିକି ଖାଲି ଆଲୋଚନା କର, ପ୍ରବଚନ ଦିଅ, ଭାଷଣ ଦିଅ, ନା, ଇଟ୍ ହାଜ୍ ଟୁ ବି ଟ୍ରାନ୍ସଲେଟେଡ୍ ଇନ୍ ଟୁ ଆକ୍ସନ୍। ନିଜ ଜୀବନରେ ଆକୁ ଆଚରଣରେ ଆଣିବା ଦରକାର। ଆମେ ଖାଲି ଆଲୋଚନା କରୁଛେ ବୋଲି ସବୁରି କଥା କହିଦେଲେ ନା, ଆମେ ଯେତେବେଳେ ଛୋଟ ଛୋଟ କଥାରେ ନିଜେ ଧୈର୍ଯ୍ୟହରା ହେଇଯାଉ। ମୋ ମତରେ ମୋର ଗୋଟେ ଛୋଟ କବିତାରେ ଏହାକୁ କହୁଛି, ମନ ପକ୍ଷୀ ଉଡ଼େ ନୀଳ ଆକାଶରେ, ଶ୍ରଦ୍ଧା ସବୁରିର ଡେଣା, ବିନ୍ଧିଦେଲେ ବାଣ ହୋଇଯାଏ ସ୍ଥିର, ନଉ ଏସେ ବାଟପଣା। ତାର ଅର୍ଥ, ଗୁରୁ କୃପା ନଥିଲେ ଶ୍ରଦ୍ଧା ନା ସବୁରି କିଛି ଆସିବ। ଏକାଗ୍ରତା ଦରକାର, ଏକାଗ୍ର ଭାବରେ ଭଲ ପାଇବା, ବାବାଙ୍କର ଆଶୀର୍ବାଦ, ବିନା ବାବାଙ୍କ ଆଶୀର୍ବାଦରେ ୟାକୁ ଆଚରଣରେ ଆଣିବା ଭାରି କଷ୍ଟ ଲାଗୁଛି, ସହଜ ବହୁ କଷ୍ଟକର, ଆଚରଣ ଆଣିବା ବହୁତ କଷ୍ଟ। ସେଇଥିପାଇଁ ସାଇ ବାବା ତାଙ୍କ ନିଜ କଥାର ଉଦାହରଣ ଦେଇଛନ୍ତି ଯେ ତାଙ୍କ ଗୁରୁ ତାଙ୍କୁ ଓଲଟା ଝୁଲେଇ ଦେଲେ ଏବଂ ତାପରେ ଆସିକି କିଛି ଘଣ୍ଟା ପରେ ଆସିକି ସେ ପଚାରିଲେ ଯେ କେମିତି ଲାଗୁଥିଲା। ଇଏ ସେଇ କଥାରେ ସାଇ ବାବା ସ୍ୱୟଂ କହୁଛନ୍ତି ଯେ ଅଟଳ ନିଷ୍ଠା ଏବଂ ଧୈର୍ଯ୍ୟ ଦରକାର, ଏ ଶ୍ରଦ୍ଧା, ଅଟଳ ନିଷ୍ଠା ଏବଂ ଧୈର୍ଯ୍ୟ। କିନ୍ତୁ ସାଧାରଣ ଭକ୍ତମାନେ, ସାଧାରଣ ଭକ୍ତମାନଙ୍କଠାରୁ ଏଇଟା କେମିତି ଆଶା କରାଯାଇପାରିବ ଶ୍ରୀଯୁକ୍ତ ଶତପଥୀ? ସାଧନା ଦ୍ୱାରା, ବାରମ୍ବାର ସାଇ ସଚ୍ଚୋତ ପଢ଼ିବା ଦ୍ୱାରା କିମ୍ବା ଭଗବତ ଗୀତା ପଢ଼ିବା ଦ୍ୱାରା, ଯାହା ସେଇଥିପାଇଁ ବାବା କହିନାହାନ୍ତି ଯେ ତୁମେ ଶାସ୍ତ୍ର ଅଧ୍ୟୟନ କର, ତୁମେ ରାମାୟଣ ପଢ଼, କାରଣ ରାମାୟଣ ହେଉଛି ରାମଙ୍କର ଧୈର୍ଯ୍ୟ, ହନୁମାନଙ୍କର ଧୈର୍ଯ୍ୟ, ବିଭୀଷଣର ଧୈର୍ଯ୍ୟ, ଇଭେନ୍ ରାବଣର ବି ଧୈର୍ଯ୍ୟ, ସୀତାଙ୍କର ଧୈର୍ଯ୍ୟ ଏବଂ ପରସ୍ପର ଭିତରେ ଭଲ ପାଇବା ଯେଉଁ ରହିଛି। ସେଇଥିପାଇଁ ଆମେ ଯଦି ଶାସ୍ତ୍ର, ସେଇଥିପାଇଁ ଶାସ୍ତ୍ରର ଗୁରୁତ୍ୱ କେବଳ ନୁହେଁ ଯେ ଆମେ ତାକୁ କହିଲେ ଆନନ୍ଦ ପାଇଁ ପଢ଼ିଦେବା ପାଇଁ ନୁହେଁ, ମୁକ୍ତିର ଅର୍ଥ ମାର୍ଗ ସେଥିରେ ମୋତେ ଦର୍ଶାଯାଇଛି ଏଇଥିପାଇଁ ଯେ କାରଣ ସେଥିରେ ଆମେ ସବୁ ଜାଣିପାରିବା ଏବଂ ଜାଣିବା ଯେ ଆମେ ସେ ଆମ ପୂର୍ବ ଆମେ ଯେଉଁମାନଙ୍କୁ ଅଧ୍ୟୟନ କରୁଛେ, ଯେଉଁମାନଙ୍କ ବିଷୟରେ ଜାଣିବା ପାଇଁ ଜାଣୁଛେ, ସେମାନେ କିଭଳି ଭାବରେ କଷ୍ଟ, କିଭଳି ଭାବରେ ଦୁଃଖ ଭିତର ଦେଇକି ଯାଇଛନ୍ତି, କିନ୍ତୁ ଜୀବନ ଉପରୁ ଯେଉଁ ଶ୍ରଦ୍ଧା ବା କାର୍ଯ୍ୟରେ ଯେଉଁ ଶ୍ରଦ୍ଧା, ତା ଭିତରୁ ତାଙ୍କର ଇଏ ହେଇନି, ସେତେବେଳେ ସେମାନେ ହଟି ଯାଇନାହାନ୍ତି, ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଆମେ ଆଗକୁ ଆଗେଇବା। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଦୁନିଆକୁ ମଣିଷ ଯେଉଁ ଆସିଛି ତା'ର କର୍ମ କରିଯିବା ପାଇଁ, ଏବଂ କର୍ମକୁ ସେ ଶ୍ରଦ୍ଧାର ସହିତ କରିପାରିଲେ ତା'ର ମୁକ୍ତି ମାର୍ଗ ମଧ୍ୟ ଆସିବ ଧୈର୍ଯ୍ୟ ଧରିକି ରହିଲେ। ଧୈର୍ଯ୍ୟ ଏବଂ ଶ୍ରଦ୍ଧା ରହିଲେ ଆପଣ ଇହଲୋକ ଏବଂ ପରଲୋକ ଉଭୟ ଲୋକରେ ଆପଣ ଶାନ୍ତି ଲାଭ କରିପାରିବେ। ସାଧାରଣ ଜୀବନରେ ତ ଆମକୁ ଗୋଟିଏ ଧୈର୍ଯ୍ୟ ରକ୍ଷା କରିବା ଆବଶ୍ୟକ, ସାମାନ୍ୟ କଥାରେ ବିଚଳିତ ନ ହୋଇକରି ଧୈର୍ଯ୍ୟ ଧାରଣ କରିବା ଆବଶ୍ୟକ। ଆଉ ଯେଉଁମାନେ ଆତ୍ମାନୁଭୂତି ପଥରେ ଅଗ୍ରସର ପାଇଁ ଚାହାନ୍ତି, ଯେଉଁମାନେ ଆଧ୍ୟାତ୍ମିକ ପଥରେ ଆଗକୁ ଯିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ତ ଧୈର୍ଯ୍ୟ ନିଶ୍ଚିତ ଆବଶ୍ୟକ।
ବର୍ତ୍ତମାନ ପରିସ୍ଥିତି ପାଇଁ ତ ବହୁତ ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯାହା ହେଉଛି, ଯଦି ପରସ୍ପରକୁ ଆମେ ଭଲ ନ ପାଇବା, ଦେଶ ଦେଶ ଭିତରେ ଏ ଦୁଇଟା ଯେହେତୁ ନ ରହୁଛି, ତେଣୁକରି ଯେତିକି ସଂଘାତ ସୃଷ୍ଟି ହେଉଛି, ଏ ଦୁଇଟି ରହିଲେ ଆମେ ସଂଘାତରୁ ବର୍ତ୍ତି। ଧୈର୍ଯ୍ୟ ଦ୍ୱାରା ଆଉ ଗୋଟେ ଗୁଣ ହୁଏ କି ଯେ ସହନଶୀଳତାଟା ବଢ଼େ ଏବଂ କ୍ରୋଧ ସୁଯୁକ୍ତ ଷଡ଼ଙ୍ଗୀ କ'ଣ କହିବେ? ଶ୍ରଦ୍ଧାକୁ ଯଦି ଅତି ଉଚ୍ଚ ସ୍ତରକୁ ନେବାକୁ ପଡ଼ିବ, ତାହେଲେ ଇଏ କେବଳ ହିଁ ପ୍ରେମ ନିଷ୍ଠା ସହିତ ତୁମେ ଯଦି ତୁମ ଗୁରୁଙ୍କୁ ଭଗବାନ ମୁଁ ଯାହାକୁ ତୁମେ ଆଶା କରିଛ ତାଙ୍କୁ ଗଭୀର ଭାବରେ ପ୍ରେମ କରିପାର, ତାଙ୍କ ଉପରେ ଅତୁଳ ବିଶ୍ୱାସ ରଖିପାର ଏବଂ ନିଜକୁ ତାଙ୍କ ପାଖରେ ଉତ୍ସର୍ଗିତ କର ଏବଂ ନିଜକୁ ଜଣେ ସେଲ୍ଫଲେସ୍ ଭାବ, ତାହେଲେ ତୁମେ ନିଶ୍ଚିତ ଭାବରେ ତୁମର ପଥ ତୁମ ପାଇଁ ପରିଷ୍କାର ହେବ ଏବଂ ଏହା ପାଇଁ ତୁମକୁ ଧୈର୍ଯ୍ୟ ଦେବାକୁ ପଡ଼ିବ। ଆମେ ଅନେକ କଥାରୁ ବାବା ତାଙ୍କର ସବୁଗୁଡ଼ାକ ତ ଦୃଷ୍ଟାନ୍ତ ଆକାରରେ ପ୍ରଦାନ କରିଛନ୍ତି, ସେ ଯାହା ଆପଣ କହିଲେ ଆଚରଣରେ ପ୍ରୟୋଗ କରିବା ଦରକାର। ସାଇବାବାଙ୍କର ମହତ୍ତ୍ୱ ଏବଂ ତାଙ୍କର ମହିମା ଏତେ ବେଶୀ ବା ତାଙ୍କୁ ପୃଥିବୀର ଏତେ ସଂଖ୍ୟକ ଲୋକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଏତେ ଉଚ୍ଚ ସ୍ତରରେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ତାଙ୍କୁ ଆଜି ମାନୁଛନ୍ତି, ଏଇଥିପାଇଁ ଯେ ସେ ସବୁଗୁଡ଼ାକ ଆଚରଣରେ ପ୍ରୟୋଗ କରୁଥିଲେ। ତାଙ୍କ ଭଳି ଜଣେ ମହାପୁରୁଷ, ଜଣେ ଏତେ ବଡ଼ ସଦ୍ଗୁରୁ ଆଜି ଯାହାକୁ ସାରା ସଂସାର ସ୍ୱୀକାର କରୁଛି, ଯଦି ଆମେ ଦେଖିବା ତାଙ୍କ କ୍ଷେତ୍ରରେ ପ୍ରଥମେ ଶିରିଡ଼ିକୁ ଯେତେବେଳେ ସେ ଆସିଲେ, ଲୋକମାନେ ତାଙ୍କୁ ଟେକା ପଥର ତାଙ୍କ ଉପରକୁ ଫୋପାଡ଼ୁଥିଲେ, କିନ୍ତୁ ତାଙ୍କର ଶିରିଡ଼ିକୁ ଆଗମନର 50 ବର୍ଷ ପରେ ଆପଣ ଯଦି ସାଇ ସଚରିତ ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ ଲେଖା ହେଇଛି ଯେ 1912 ସାଇବାବାଙ୍କର ପାଦୁକା ସେମାନେ ଖଣ୍ଡବା ମନ୍ଦିରରୁ ଗୋଟେ ଶୋଭାଯାତ୍ରାରେ ଆଣିକରି ଗୁରୁସ୍ଥାନରେ ସ୍ଥାପନା କଲେ। ଯେଉଁ ସାଇବାବାଙ୍କୁ ସେମାନେ ତିରସ୍କାର କରୁଥିଲେ, ଭର୍ଜନା କରୁଥିଲେ ଏବଂ ଗାଡ଼ି ଟେକା ପଥର ବି ଫୋପାଡ଼ୁଥିଲେ, ତାଙ୍କୁ କେହି ମାନୁନଥିଲେ। 50 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସାଇବାବାଙ୍କ ପାଖରେ ତ ସବୁ ଶକ୍ତି ଥିଲା, କିନ୍ତୁ ସେ ନିଜେ କାହିଁକି 50 ବର୍ଷ? କାରଣ ସେ ଲୋକମାନଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ଧୈର୍ଯ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଏମାନଙ୍କୁ ମୁକ୍ତି ମାର୍ଗରେ ନେଇପାରିବି। ତେଣୁ ଶ୍ରଦ୍ଧା ସବୁରେ, ସେଇଥିପାଇଁ ତ ମନ୍ତ୍ର, ଆଉ କ'ଣ? ଆପଣ ତ ନିଜେ ବି କହିଲେ ସେ ନିଜ ଜୀବନରେ ସେ ଯାହାଟା କରିଛନ୍ତି, ଯାହା ଆମର ସାଙ୍ଗେ ସାଙ୍ଗେ ଚାହିଁଲେନି ଯଶ କାମନା ତାଙ୍କୁ ସବୁ ଲୋକମାନେ ମାନିବେ ବା ଗ୍ରହଣ କରିନେବେ, ଏ କଥା କାରଣ ହେଉଛି ସବୁ ପ୍ରମାଣ ଦବା ପାଇଁ, ଏବଂ ଏ କାରଣ ହେଉଛି ଯେ ତାଙ୍କ ଭିତରେ ଅହଂକାର ନଥିଲା। କାରଣ ଅହଂକାର ରହିଲେ ଲୋଭ, ଲୋଭ ରହିଲେ କ୍ରୋଧ, କ୍ରୋଧ ରହିଲେ ଈର୍ଷା, ହେଲା। ତେଣୁ ଶ୍ରଦ୍ଧା ସବୁରେ ଏଗୁଆଣ ତ ସବୁ ଶତ୍ରୁ, ତେଣୁ ସେଇଥିପାଇଁ ସେ କହୁଥିଲେ ଯେ ତୁମେ ଲୋଭ ଈର୍ଷା ଏଥିରୁ ମୁକ୍ତି ପାଇବା ପାଇଁ ହେଲେ, କ୍ରୋଧ ଏଥିରୁ ମୁକ୍ତି ପାଇବାକୁ ହେଲେ ଭଲ ପାଅ ଏବଂ ଧୈର୍ଯ୍ୟ ଧର, ତାହେଲେ ତୁମେ ସଫଳତା ଲାଭ କରିବ। ଏବଂ ସେ ସଫଳତା କ'ଣ? ଶାନ୍ତି। କେବଳ ଶାନ୍ତି ଟିକକ ପାଇଁ ଆମେ ସଂସାରକୁ ଆସିଛେ, ଅଶାନ୍ତ କାହିଁ କରିବା? ପ୍ରମାଣ ଦବା ପାଇଁ ଯେ ଇଏ ସବୁରିର ପ୍ରତୀକ, ତେଣୁ ସେ ସ୍ୱୟଂ ଦୀର୍ଘକାଳ ଧରି ପ୍ରତୀକ୍ଷା କରି ରହିଥିଲେ ଯେ ତାଙ୍କର ଭକ୍ତମାନେ ମଧ୍ୟ ତାଙ୍କର ଆଚରଣରୁ ଶିଖନ୍ତୁ ଯେ ଧୈର୍ଯ୍ୟ ରକ୍ଷାର ଫଳ କ'ଣ ମିଳିଥାଏ। ଆଉ ଶ୍ରଦ୍ଧାର ଫଳ ତ ଆମେ ସମସ୍ତେ ଜାଣିଛେ, ତେଣୁ ଶ୍ରଦ୍ଧା ଆଉ ସବୁରି ଏଇ ଦୁଇଟି ମନ୍ତ୍ର ଯାହା ସାଇବାବା ଅଗଣିତ ଲୋକଙ୍କୁ ବର୍ତ୍ତମାନ ସମୟରେ ବିଶ୍ୱକୁ ଦେଇଯାଇଛନ୍ତି, ତାହା ଉପରେ ସୁନ୍ଦର ଭାବରେ ଆଲୋଚନା କଲେ ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ କୁଣ୍ଟି ଆଲୋଚନାରେ ଭାଗ ନେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ। ନିଜର ସଞ୍ଚିତ ପୁଣ୍ୟଫଳ ଦ୍ୱାରା ଗୁରୁ ଆକର୍ଷିତ ହୁଅନ୍ତି, ଶିଷ୍ୟର ପାଖକୁ ଆସନ୍ତି, ଶିଷ୍ୟକୁ ପ୍ରାପ୍ତ ହୁଅନ୍ତି, ମିଳନ୍ତି। ତା ଭିତରେ ଯେଉଁ ଶକ୍ତି ଅଛି, ଲୁକ୍କାୟିତ ଶକ୍ତି ଅଛି, ସେ ଶକ୍ତି ସେ ଯେମିତି ବିଚ୍ଛୁରିତ ହୁଏ, ସେ ଶକ୍ତି ଆଲୋକିତ ହୁଏ, ଅନ୍ଧାର ଘରରେ ଆଲୁଅ ଜଳିଲା ପରି। ଜନ୍ମ ମରଣର ଆବର୍ତ୍ତ ଭିତରୁ ଯିଏ ମୁକ୍ତ ହେବାକୁ ଚାହେଁ, ସେ ମନକୁ ସୁସ୍ଥ ରଖିବା ଦରକାର। ମନଟି ସୁସ୍ଥ ନ ରହିଲେ ବାକି ସବୁ ଯେମିତି ବିଗିଡ଼ିଯିବ, ଆମେ ଯେଉଁ ପଥରେ ଯିବା କଥା ସେହି ପଥରେ ଯାଇପାରିବା ନାହିଁ। ଏଥକୁ ସାହାଯ୍ୟ କରିବା ପାଇଁ ସୁନ୍ଦର ଭାବରେ ଲେଖା ହେଇଛି, ଖାଲି ଓଡ଼ିଆରେ ନୁହେଁ, ବିଭିନ୍ନ ଭାଷାରେ ଅନୁଦିତ ହୋଇଛି ଶ୍ରୀଗୁରୁ ଭାଗବତ। ପୃଥିବୀର ବିଭିନ୍ନ କୋଣରେ ଲୋକମାନେ ତାର ଆନନ୍ଦ ନେଉଛନ୍ତି, ଆଉ ତା ଭିତରେ ଯେଉଁ ବାର୍ତ୍ତା ଅଛି, ଯେଉଁ ବାଟ ଦେଖାଇବାର ସାମର୍ଥ୍ୟ ଅଛି, ତାକୁ ଆପଣାଉଛନ୍ତି ପଥେ ପଥେ ଶ୍ରୀଗୁରୁ ଭାଗବତ। ନାନା ପ୍ରାଣୀମୟ ଧରିତ୍ରୀ ପ୍ରଭୁଙ୍କ ବଗିଚାର ଧାତ୍ରୀ, ପ୍ରାଣୀ ବୀଜ ଅନ୍ୟ ଲୋକର, ପ୍ରାଣୀ ବୀଜ ହୁଏ ଧରାର, ଅନ୍ୟ
জীবঙ্কর ধরা যে গবে শোনাগার নর জাতি কু জ্ঞান দেলে অসংখ্য সভ্যতা গড়িলে নর জ্ঞান চারে ফল পুষ্প কু রক্ষা করে সার পাণি দে স্নেহরে বৃক্ষ লতাঙ্কু পুষ্ট করে বড়িবা পাই শ্রেষ্ঠ ফল মালির মন যে ব্যাকুল উত্তম ফল হেলে জাত বীজ কুল রয়ে হানিয়ম প্রাণী ঠারু প্রাণীর জন্ম আগে জল ও স্থল চর ব্যম চরর পরে নর জীব প্রাণী ভরা ধরিত্রী অসংখ্য প্রাণী কর জাতি প্রাণী মধ্যে শ্রেষ্ঠ নর নর পূর্বে নর জনমিলা তহু নর বীজ বনিলা নর বীজ কু ভিন্ন স্থানে বইলে সিদ্ধ গুরু মানে অতি মানসী দিব্য জাতি ধরারে আনিলে প্রগতি লগাই নিজ অভিজ্ঞতা নরকু দিলে স্থানরে নর জাতি করিলে সহল প্রগতি প্রথমে কিছু জন নর পাইলে দিব্য জ্ঞান সার জীব বীজ ও জীব প্রাণ জীব প্রাণ এমানঙ্ক দ্বারা উৎপন্ন অতিবাহী জীবঙ্ক গতি অকল্পনীয় তীব্র অতি অতিবাহী সে সূক্ষ্ম প্রাণ মহাকাশে করে গমন অচিন্ত্য দ্রুত গতি তার প্রকাশ ঠারু দ্রুততর ঈশ্বর বিভিন্ন কোণরে পিণ্ডছন্তি কেতে প্রকারে বনিলে অনুকূল স্থিতি উদ্ভিদ জীব জনমন্তি অন্যগ্রহরে জীব প্রাণ নবরূপে নিয়ে জনম ব্রহ্মাণ্ড তেণু জীবময় দৃশ্য অদৃশ্য প্রাণীময় প্রকাশরূপী সূক্ষ্ম প্রাণ ব্রহ্ম চেতনা উৎপন্ন তেণু
ক্রম বিকাশর এ ধরা গবেষণাগার দিব্য শক্তি থিবারু তার প্রাণীক মধ্যে শ্রেষ্ঠ নর গুরুঙ্কর প্রতিভাব উত্তরণর তিনি স্তর গুরু সাথে মিলন হেলে ভক্ত হৃদয়ে ভাব খেলে ভাব বিকশে তিনি স্তরে গুরু সান্নিধ্যে ধীরে ধীরে প্রথমে ভক্তকু শ্রী গুরু লাগন্তি জেনে কল্পতরু জ্ঞানর ফল পুষ্প থাই রূপা ছায়া বি মিলি থাই গুরুঙ্ক প্রথম মিলনে ভকত তাঙ্কু ন চিহ্নে গুরুঙ্কু মনে সাধু জন ন জানি তাঙ্ক দিব্য গুণ শ্রী গুরুঙ্ক কৃপা ন হেলে তাঙ্কু তে বুঝিব কি ভোলে মায়া পর দাথিব পড়ি বিশ্বাস রকিথিলে গুরুঙ্কু শ্রদ্ধা করুথিলে কটই কিছি মায়া ভ্রম মিলই কিছি কিছি জ্ঞান ক্রমশ ভক্তি হেলে দৃঢ় সম্বন্ধ হুয়াই নিবিড় দ্বিতীয় যেবে জীব গুরুঙ্ক দিব্যত্ব জানিব প্রভুঙ্ক সাথে এ স্থিতিরে শ্রী গুরুঙ্কু তুলনা করে ভাবে যে গুরু হরি সম মাত্র নুহন্তি ভগবান শিখিবা পাই পুণ্য ধর্ম শ্রী গুরু হি শ্রেষ্ঠ মাধ্যম গুরু এক মাধ্যম পরি মাধ্যমর মূলে শ্রী হরি দ্বৈত ভাব মনে ধরে ক্রমে ক্রমে প্রগতি করে তথাপি মায়া ঘেরি থায়ে পরদা কিছি উঠু থায়ে ভক্ত থরিলে এই স্থিতি অনেক কাল যায় বিতি কটিলে দ্বৈত ভাব মিলে গুরুঙ্ক অনুভব গুরুঙ্কু মনে সর্বব্যাপী স্বরূপে গুরু বিশ্বরূপী পুণি নদী পার্থক্য গুরু করি তুমি এক অদ্বৈত ভাব হেলে যাত গুরুঙ্কু মনই শাশ্বত গুরুঙ্কু মনি ভগবান ভক্ত করই সমর্পণ আধ্যাত্মিকতার পথরে
ବଢ଼ଇ ଶିଷ୍ୟ ସ୍ତରେ ସ୍ତରେ ଶେଷ ସ୍ତରକୁ ଗଲେ ଭକ୍ତ ମନେ ଗୁରୁ ସାଥେ ତଦାତ୍ମ୍ୟ ଶ୍ରୀ ଗୁରୁ ଯାହାର ସମର୍ଥ ତା ପାଇଁ ଭୟର କି ଅର୍ଥ ଗୁରୁ କୃପାରୁ ଗୁରୁ ଶକ୍ତି ପ୍ରଚ୍ଛନ୍ନେ ତାର ଥାଏ ନୀତି ଭକ୍ତର ଜୀବନରେ ସେ ଅନେକ ଭାବରେ ଆସନ୍ତି, ସଖା ଭାବରେ ଆସନ୍ତି, ଭ୍ରାତା ଭାବରେ ଆସନ୍ତି, ପିତା ଭାବରେ ଆସନ୍ତି, ମାତା ଭାବରେ ଆସନ୍ତି, ବାଟ ଦେଖାଇ ଦିଅନ୍ତି। ସମସ୍ତଙ୍କ ଭାଗରେ ତା କ'ଣ ଜୁଟେ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଅନ୍ତର୍ନିହିତ ଶକ୍ତି ଅଛି, ସେଇ ଭଗବତ ଶକ୍ତି ଅଛି। ଧର୍ମାର୍ଥୀମାନେ ଧର୍ମ ବାଟରେ ଚାଲନ୍ତି, କିନ୍ତୁ ଗୋଟିଏ ପ୍ରକାରେ କ'ଣ ସବୁ ଦେହ ଗଢ଼ା, ମାଟି ପାଣି ପବନ ତେଜ ଆକାଶ ଏଇସବୁକୁ ନେଇ ଦେହ ଗଢ଼ା ସିନା, ସମସ୍ତଙ୍କର ଭାଗ କ'ଣ ଏ ଦେହରେ ସମାନ? ପୃଥିବୀରେ କେତେ ପ୍ରକାରର ମାଟି ହେଲେ ଶିରିଡ଼ିର ମାଟି କ'ଣ ସମସ୍ତଙ୍କ ସାଙ୍ଗରେ ସମାନ? ତାର ସେଇ ଶ୍ରଦ୍ଧାର ଧୂଳି କ'ଣ ସବୁ ସାଙ୍ଗରେ ସମାନ? ଶିରିଡ଼ି ଦର୍ଶନ ଅନ୍ଧଟିଏ ଭୁଲି ଯାଏ ଯଦି ପଥ ମୁଁ ଅନ୍ଧଟିଏ ଭୁଲି ଯାଏ ଯଦି ପଥ କରୁଣା କରିବ ଗୁହାରି ଶୁଣିବ କରୁଣା କରିବ ଗୁହାରି ଶୁଣିବ ଚଲେଇ ନବ ଧରି ମୋ ହାତ ହେ ସାଇନାଥ ହେ ସାଇନାଥ ହେ ସାଇନାଥ ହେ ସାଇନାଥ। ବାବା ଥରେ କହିଥିଲେ, ଶିରିଡ଼ି ମାଟିରୁ ଯାଉଥିବା ଯେକୌଣସି ସାମଗ୍ରୀ ମୋର ପ୍ରସାଦ ସ୍ୱରୂପ ଅଟେ। ତେବେ ଏହା ଭିତରେ ସବୁଠୁ ନିଆରା ହେଉଛି ବାବାଙ୍କର ଉଦି ଓ ଲଡ଼ୁ ପ୍ରସାଦ। ଉଦି ହେଉଛି ବାବାଙ୍କ ସ୍ୱହସ୍ତରେ ପ୍ରଜ୍ୱଳିତ ଧ୍ୱନିର ଭସ୍ମ। ଏହି ଉଦିର ମହାତ୍ମ୍ୟ କଥା ସମସ୍ତଙ୍କୁ ଜଣା। ଏବେ ବି ଏହି ଧ୍ୱନିର ଉଦି ଭକ୍ତମାନଙ୍କୁ ବିତରଣ କରାଯାଉଛି, ଯେଉଁ ଧ୍ୱନିରୁ ବାବା ସ୍ୱୟଂ ଉଦି ଦେଉଥିଲେ। ଉଦି ବ୍ୟତୀତ ଲଡ଼ୁ ପ୍ରସାଦର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଶିରିଡ଼ି ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ଏହି ଲଡ଼ୁ ପ୍ରସ୍ତୁତ କରୁଛନ୍ତି ଓ ସୁଲଭ ମୂଲ୍ୟରେ ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି। ଏହି ଲଡ଼ୁର ଚାହିଦା ଏତେ ବେଶୀ ଯେ ଜଣେ ଭକ୍ତଙ୍କୁ ମାତ୍ର 2 ଲଡ଼ୁ ପୁଡ଼ିଆ ଦିଆଯାଇଥାଏ। ଗୋଟିଏ ଲଡ଼ୁ ପୁଡ଼ିଆର ଦାମ 10 ଟଙ୍କା। କୌଣସି ଭକ୍ତ ଅଧିକ ଲଡ଼ୁ ଚାହିଁଲେ ତାଙ୍କୁ ପୁଣି ଧାଡ଼ିରେ ଆସିବାକୁ ହୋଇଥାଏ। ପ୍ରତିଦିନ ପ୍ରାୟ 70,000 ଲଡ଼ୁ ପ୍ୟାକେଟ୍ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥାନ୍ତି। ଏହି ଲଡ଼ୁ ପ୍ରସ୍ତୁତିରେ ପ୍ରାୟ 3 ଟନ୍ ଘିଅ ବ୍ୟବହାର କରାଯାଇଥାଏ। କ୍ଷମା କରିବ ଯୋଡ଼େ ମୋ ହାତ ହେ ସାଇନାଥ ହେ ସାଇନାଥ ହେ ସାଇନାଥ ହେ ସାଇନାଥ। ସିନ୍ଧୁ ତୁମେ ମୋର ବନ୍ଧୁ ଆହେ ଭାବଗ୍ରାହୀ। ଘିଅ ଓ ଅନ୍ୟ ସାମଗ୍ରୀର ମାନ ରକ୍ଷା ପାଇଁ ସଂସ୍ଥାନ ପକ୍ଷରୁ
ବିଶେଷ ଧ୍ୟାନ ଦିଆଯାଇଥାଏ। ଉତ୍ସବ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ଲଡ଼ୁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଯଦି କେବେ ଜପ ତପ ମୁଁ ଭୁଲି ଯାଏ, ଯଦି କେବେ ଜପ ତପ ଦୟାର ସିନ୍ଦୁର ଜୀବନ୍ତ ଠାକୁର, ଦୟାର ସିନ୍ଦୁର ଜୀବନ୍ତ ଠାକୁର ଶିଖେଇ ଦବ ବାଡ଼ିବେ ତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ମୁଁ ଅନ୍ଧଟିଏ ଭୁଲି ଯାଏ ଯଦି ପଥ। ଶିରଡ଼ି ସାଇବାବା ସଂସ୍ଥାନର ନବନିର୍ମିତ ପ୍ରସାଦାଳୟ ପରିସରରେ ଲଡ଼ୁ ପ୍ରସ୍ତୁତ କରାଯାଇଥାଏ। ସମ୍ପୂର୍ଣ୍ଣ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ତଥା ଲଡ଼ୁର ମାନ ରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ। ଏହି ଲଡ଼ୁ ପ୍ରସ୍ତୁତିରେ ପାରମ୍ପରିକ ଇନ୍ଧନ ପରିବର୍ତ୍ତେ ସୌରାଲୋକ ବ୍ୟବହାର କରାଯାଇଥାଏ, ଫଳରେ ଇନ୍ଧନ ସଞ୍ଚୟ ହୋଇଥାଏ। ଲଡ଼ୁ ବିକ୍ରିରୁ ଶିରଡ଼ି ସଂସ୍ଥାନ କର୍ତ୍ତୃପକ୍ଷ ବାର୍ଷିକ ପ୍ରାୟ 3 କୋଟି ଟଙ୍କା ଲାଭ କରିଥାନ୍ତି ବୋଲି କୁହାଯାଇଛି। ଶିରିଡ଼ିର ଶିରି କିଏ ବର୍ଣ୍ଣନା କରିପାରିବ? ଯେତେବେଳେ ସେ ଥିଲେ ସବୁ ଯେମିତି କେନ୍ଦ୍ରୀଭୂତ ହୋଇଥିଲା ତାଙ୍କରି ପାଖରେ, ତାଙ୍କର ଦେହରକ୍ଷା ପରେ ସବୁ କେନ୍ଦ୍ରୀଭୂତ ସେଇ ଯେଉଁଠି ସେ ନେଇଛନ୍ତି ସମାଧି, ଏକମାତ୍ର ସମାଧି ମନ୍ଦିର ଯାହାକୁ କୁହାଯାଏ, ସେଇଠି ସେଠୁ ଯେମିତି ଅନନ୍ତ ଆଲୋକ ବିଚ୍ଛୁରିତ ହେଉଛି। ନିଜକୁ ଆମେ ତାଙ୍କ ସାଙ୍ଗରେ ସଂଯୁକ୍ତ କରିବା, ନିଜ ଭିତରେ ଗୋଟେ ଅମୀୟ ଆନନ୍ଦ ଅନୁଭବ କରିବା, ମନ ଭିତରେ ସାଇ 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 ଶବ୍ଦ ଗୁଞ୍ଜରିତ ହେବ ତାକୁ ସାହାଯ୍ୟ କରିବା ପାଇଁ ଶ୍ରୀ ସାଇ ଭଜନ। ଜୀବନରେ ଯାହା ପାଇଛି ମୋ ସାଇ, ସବୁ ତ ତୁମରି ପାଇଁ। ଜୀବନରେ ଯାହା ପାଇଛି ମୋ ସାଇ, ସବୁ ତ ତୁମରି ପାଇଁ। ଗର୍ବ କରିବି ମିଛରେ କାହିଁକି, ଗର୍ବ କରିବି ମିଛରେ କାହିଁକି, ମୋର ବୋଲି କହିଦେ ସବୁ ତ ତୁମରି ପାଇଁ। ହେ ସାଇ ସବୁ ତ ତୁମରି ପାଇଁ, ସାଇ ଦିନ ଥିବ ଏଇ ମାଟି ଘଟ, ତୁମ ପାଦେ ଧ୍ୟାନ ଥାଉ,
ନାମ ଗାଇ ଅଳିକ ସଂସାରୁ ଦିନ ମୋର ଚାଲି ଯେତେ ଦିନ ଥିବ ଏଇ ମାଟି ଘଟ ତୁମ ପାଦେ ଧ୍ୟାନ ତୁମ ନାମ ଗାଇ ଅଳିକ ସଂସାରୁ ଦିନ ମୋର ଚାଲି ଯାଉ ସତ୍ୟ ପଥେ ମୋତେ ଚଳାଇ ନିଅ ସତ୍ୟ ପଥେ ମୋତେ ଚଳାଇ ନିଅ ହାତ ମୋର ଧରିନି ସବୁ ତ ତୁମରି ପାଇ ହେ ସାଇ ସବୁ ତ ତୁମରି ପାଇ ସାଇ ଓମ ସାଇ ସାଇ ଓମ ସାଇ ଜନ୍ମେ ଜନ୍ମେ ସାଇ ସେବା କରୁଥିବି ଏଇ ମୋର ତରେ ରହି ତୁମରି ଆସିସେ କଳୁ ସକାଳି ମା ଦିଅ ଯେତେ ସବୁ ଧୋଇ ଜନ୍ମେ ଜନ୍ମେ ସାଇ ସେବା କରୁଥିବି ଏଇ ମୋର ତରେ ରହି ତୁମରି ଆସିସେ କଳୁ ସକାଳି ମା ଦିଅ ଯେତେ ସବୁ ଧୋଇ ନାମ ରତ୍ନ ମାଳ କଣ୍ଠରେ ମଥାଉ ନାମରତ୍ନମାଳ କଣ୍ଠରେ ମଥାଉ ଆଉ କିଛି ଚାହେଁ ନାହିଁ ସବୁ ତ ତୁମରି ପାଇ ହେ ସାଇ ସବୁ ତ ତୁମରି ପାଇ ଜୀବନରେ ଯାହା ପାଇଛି ମୋ ସାଇ ସବୁ ତ ତୁମରି ପାଇ ହେ ସାଇ ସବୁ ତ ତୁମରି ପାଇ ଗର୍ବ କରିବି ମିଛରେ କାହିଁକି ଗର୍ବ କରିବି ମିଛରେ କାହିଁକି ମୋର ବୋଲି କହିଦେ ନକ୍ଷତ୍ର ଆକାଶ ଗଙ୍ଗା ଗ୍ରହ ଉପଗ୍ରହ ତୁମ ପ୍ରକଟିତ ଅଂଶ ତମେ ତାହା ନୁହ କେଉଁଠି ତମେ କେଉଁଠି ତୁମର ସ୍ଥିତି ତମେ ଯେ ସର୍ବବ୍ୟାପୀ ଏଇ କଥା କ'ଣ ସାଧାରଣ ମଣିଷଟିଏ ତାର ସାଧାରଣ ଚକ୍ଷୁରେ ଗ୍ରହଣ କରିପାରେ ନା ବୁଝିପାରେ ଗୋପ୍ୟରୁ ଅଗୋପ୍ୟର
କେତେ ସୁନ୍ଦର ଧାଡ଼ି, ଦିବ୍ୟ ଧାଡ଼ି! ଆମେ ଯଦି ଭାବିବା ସିଏ ସବୁଠି ବିଦ୍ୟମାନ, ସବୁଠି ଅଛନ୍ତି, ତାହେଲେ ପ୍ରତ୍ୟେକଟି କର୍ମ ନିଶ୍ଚିତ ଭାବରେ ଶୁଦ୍ଧ ହେବ। ଜୟ ଶ୍ରୀ ସାଇ। ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା, ଦିନ 10ଟା ଏବଂ ଅପରାହ୍ନ 5ଟାରେ।